ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆଜି ଆପଣମାନେ ଗୋଟେ ବ୍ରିଜ୍ ଦେଖିନେବି। ସିଏ ହେଉଛି ଗୋଦାବରୀ ବ୍ରିଜ୍। ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନଥିଲି, ତ ଆଜି ଟ୍ରେନ୍ରେ ଯାଉଛି ଆଉ ମର୍ଣ୍ଣିଂ ବେଳାର ସୁଟ୍ କରିନେଲି। ତ ସାଙ୍ଗମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ଭଲ ଲାଗିଲେ ଆପଣମାନଙ୍କୁ ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ରଖନ୍ତୁ କେମିତି ଲାଗିଲା କ'ଣ ଲାଗିଲା। ଇଏ ହେଉଛି ସେଇ ବ୍ରିଜ୍ ମର୍ଣ୍ଣିଂର, ଦେଖି ନିଅନ୍ତୁ। ଏବେ ଆସିଗଲା ଗୋଦାବରୀ ବ୍ରିଜ୍, ଦେଖନ୍ତୁ ଭଲ ରୂପେ ସନ୍ଧ୍ୟା ଟାଇମ୍ଟା ସାଙ୍ଗମାନେ, ଆଉ ଦେଖିନିଅନ୍ତୁ ବହୁତ ସୁନ୍ଦର ପ୍ଲେସ୍ଟା। ଆଉ କେବେ ଥରେ ଯାଆନ୍ତୁ, ବୁଲି ଆସନ୍ତୁ, ବଢ଼ିଆ ଲାଗିବ। କ'ଣ କହିଲ?